ନମସ୍କାର ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ରିଏଲ୍ ଇଷ୍ଟେଟ୍ର ଆଉ କିଛି ଜ୍ଞାନ ନେବା, ଯାହାକି ରିଏଲ୍ ଇଷ୍ଟେଟ୍ ଏବଂ ଅନ୍ୟ ରିଏଲ୍ ଇଷ୍ଟେଟ୍ ଭଳି ବିଜନେସ୍ରେ ଆମେ କେଉଁଥିରେ ଇନଭେଷ୍ଟମେଣ୍ଟ କରିବା ଏବଂ କେଉଁଥିରେ ଅଧିକ ମାତ୍ରାରେ ଜ୍ଞାନ ହାସଲ କରିବା, ଏହି ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା। ତେଣୁକରି ମୋର ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କର ଆର୍ଥିକ ଏବଂ ଫାଇନାନ୍ସିଆଲ୍ ଫ୍ରିଡ଼ମ୍କୁ ଆଗକୁ ବଢ଼ିବାକୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ ବନ୍ଧୁଗଣ, ଆମେ ଇନକମ୍ କଲା ପରେ, କିଛି ପଇସା ରହିଲା ପରେ ଆମେ କେଉଁଥିରେ ଇନଭେଷ୍ଟମେଣ୍ଟ କରିବା, ତାହା ଆମେ ଦେଖିଥାଉ। କିନ୍ତୁ ସବୁଠୁ ବେଟର୍ ପ୍ଲାନ୍ ହେଉଛି ରିଏଲ୍ ଇଷ୍ଟେଟ୍। କିନ୍ତୁ ରିଏଲ୍ ଇଷ୍ଟେଟ୍ରେ ମଧ୍ୟ ଆପଣଙ୍କୁ କିଛି ଜ୍ଞାନ ନେବାକୁ ପଡ଼ିବ। ଆପଣ ଯେକୌଣସି ବହି ହେଉ କିମ୍ବା ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅଛି, ଆପଣ ନିଶ୍ଚୟ ଜ୍ଞାନ ନିଅନ୍ତୁ ଏବଂ ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। ରିଏଲ୍ ଇଷ୍ଟେଟ୍ ସବୁଠାରୁ ବହୁତ ଭଲ ପ୍ଲାନ୍ ଅଟେ ଆଜିକା ଡେଟ୍ରେ। ଦେଖନ୍ତୁ, ଯେତେ ଗୁଡ଼ିଏ ଦୁନିଆରେ ବଡ଼ ଲୋକ ହୋଇଛନ୍ତି, ସେମାନେ ଅଧିକାଂଶ ମାତ୍ରାରେ ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିକି ସେମାନେ ବଡ଼ ଲୋକ ହୋଇଛନ୍ତି। ରିଏଲ୍ ଇଷ୍ଟେଟ୍ ପରୀକ୍ଷା ଆପଣ ଯଦି ନିଜ ସେଭିଙ୍ଗକୁ ଷ୍ଟକ୍, ସେୟାର ମାର୍କେଟ ଏବଂ ବଣ୍ଡ ଏଇସବୁରେ କିଣିବାରେ ମଧ୍ୟ ସାହାଯ୍ୟ କରେ, କିନ୍ତୁ ଏହାଠୁ ବେଟର୍ ଅଟେ ରିଏଲ୍ ଇଷ୍ଟେଟ୍। ରିଏଲ୍ ଇଷ୍ଟେଟ୍ରେ ଏହା ବହୁତ ପ୍ରଫିଟେବଲ୍ ବିଜନେସ୍ ଅଟେ। ତେଣୁକରି ଆପଣ ଏଥିରେ ଜ୍ଞାନ ନେଇ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ହଁ, କିଛି ଗୁଡ଼ିଏ ଆମେ ଦେଖିବା, କେମିତି ରିଏଲ୍ ଇଷ୍ଟେଟ୍ରେ କେମିତି ବିଜନେସ୍ ତିଆରି କରିପାରିବେ। ଦେଖନ୍ତୁ, ଏଥିରେ ତିନୋଟି କିଛି ନିୟମ ଆମେ ଡିସ୍କସନ୍ କରିବା। ପ୍ରଥମେ, ରିଏଲ୍ ଇଷ୍ଟେଟ୍ରେ ଆପଣ ଯିବା ପୂର୍ବରୁ କିଛି ପଇସା ଆପଣଙ୍କ ହାତରେ ରହିବା ଉଚିତ। ଯେମିତିକି କିଛି ବି କିଛି ଲକ୍ଷ, କିଛି ଲକ୍ଷ ରହିଲା ପରେ ଆପଣ ପାର୍ଟନର ହିସାବରେ ମଧ୍ୟ ରିଏଲ୍ ଇଷ୍ଟେଟ୍ରେ ପଶିପାରିବେ। ପ୍ରଥମ ହେଉଛି, ଆପଣ ପ୍ରଥମେ ପ୍ରପର୍ଟିକୁ କିଣିକି ଡାଇରେକ୍ଟ କିଛି ସମୟ ମଧ୍ୟରେ ବିକିବା ବା କିଛି କିଛି ଦିନ ପରେ ବିକିବା, ଏଥିରେ ପ୍ରଫିଟ୍ ବି ଦେଇଥାଏ। ଦ୍ୱିତୀୟରେ ହେଉଛି, ଆପଣ ଜମିକୁ କିଣିକି ସେଥିରେ ଘର ବନେଇକି ଆପଣ ମଧ୍ୟ ବିକ୍ରି କରିପାରିବେ। ଏଥିରେ ମଧ୍ୟ ବହୁତ ଭଲ ମୁନାଫା ଦେଇଥାଏ, ବହୁତ ଭଲ ଲାଭ ମଧ୍ୟ ଦେଇଥାଏ। ତୃତୀୟରେ ହେଉଛି, ଆପଣ ଜମିକୁ କିଣିକି ରଖିଲେ, କିଛି ବର୍ଷ ପାଇଁ ରଖିଲେ ଏବଂ ତା'ର ଡିମାଣ୍ଡ ବଢ଼ିବା ପରେ ତାକୁ ବିକ୍ରି କଲେ, ଏଥିରେ ମଧ୍ୟ ବହୁତ ଭଲ ମୁନାଫା ଦେବ। ତେଣୁକରି ଏହିସବୁକୁ ଧ୍ୟାନ ରଖିବେ। ଆଉ କିଛି ଆମେ କିଛି ଉପାୟ ଏଥିରୁ ରିଏଲ୍ ଇଷ୍ଟେଟ୍ ବିଷୟରେ କିଛି କଥାବାର୍ତ୍ତା ହେବା। ଦେଖନ୍ତୁ, ପ୍ରଥମେ ଏକ ହେଉଛି, ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ କ୍ରାଇଟେରିଆକୁ ଆପଣ ଡେଭଲପମେଣ୍ଟ କରିବାକୁ ହେବ। ଏହି କ୍ଷେତ୍ରରେ ଆପଣଙ୍କ ପ୍ରଚୁର ଜ୍ଞାନ ନେବାକୁ ହେବ। ସବୁ ଦୃଷ୍ଟିରୁ ଦେଖିକି ଏଇ ଭିତରେ ପଶିବା ଉଚିତ ଏବଂ ଏହି ବିଷୟରେ ଜ୍ଞାନ ନେବାକୁ ପଡ଼ିବ। ଦୁଇରେ ହେଉଛି, ଗୋଟିଏ ବଜେଟ୍ ସେଟ୍ କରନ୍ତୁ ଏବଂ ପ୍ରି ଏପ୍ରୁଭ୍ଡ ହୋମ୍ ଲୋନ୍ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ପଇସା ନଥିଲେ ମଧ୍ୟ ଯଦି ଜ୍ଞାନ ଅଛି, ଭଲ ଜ୍ଞାନ ଅଛି, ଆପଣ ପାର୍ଟନରସିପ୍ରେ ବିଭିନ୍ନ ପ୍ରକାର ବ୍ୟାଙ୍କଠୁ ଆପଣ ଲୋନ୍ ନେଇପାରିବେ। ଲୋନ୍ ନେଇକି ଜାଗା କିଣିକି, ଘର ବନେଇକି ଆପଣ ଡାଇରେକ୍ଟ ବିକ୍ରି କରିପାରିବେ। ଏଇଭଳିଆ ସଂସ୍ଥା ମଧ୍ୟ ଚାଲେ ଆଜିକା ଡେଟ୍। ତିନି ରହୁଛି, ଅଧିକରୁ ଅଧିକ ଭଡ଼ା ଦେଲା ଭଳି ଏବଂ ପଜିଟିଭ୍ କ୍ୟାସ୍ ଫ୍ଲୋ ଦେବା ଭଳି ପ୍ରପର୍ଟିକୁ ଖୋଜନ୍ତୁ। ଚାରିରେ ହେଉଛି, ରିଟେଲର କିମ୍ବା ପ୍ରପର୍ଟି ବ୍ରୋକରକୁ ଖୋଜନ୍ତୁ, ଯିଏ ଆପଣଙ୍କ ପ୍ରପର୍ଟିକୁ ମେଣ୍ଟେନ୍ କରିବାରେ ବହୁତ ପରିଶ୍ରମ କରିବ। ଏବଂ ପାଞ୍ଚ ରହୁଛି, ଯେମିତି ହିଁ ପ୍ରଫିଟେବଲ୍ ପ୍ରପର୍ଟି ଦେଖିବେ, ଶୀଘ୍ର ମୌକା ମିଳିବା ମାତ୍ରେ ଏହାକୁ କିଣିବାକୁ ପଛାନ୍ତୁ ନାହିଁ। ଛଅ ରହୁଛି, କମ୍ ମୂଲ୍ୟରେ ମିଳୁଥିବା ପ୍ରପର୍ଟିକୁ ଖୋଜୁଥାନ୍ତୁ। ନିଜର ପାଖପଖ ପ୍ରପର୍ଟିକୁ ମଧ୍ୟ ଦେଖୁଥାନ୍ତୁ। ପାଖପଖ ପ୍ରପର୍ଟି ଆପଣ ଥିବ, ଯାହାକି ଜାଗା ଥିବ, ସେସବୁ ମଧ୍ୟ ନଜରରେ ରଖୁଥାନ୍ତୁ, ଯେମିତିକି ସେମାନଙ୍କ ଅସୁବିଧା ପଡ଼ିବ ଏବଂ ସେମାନେ ନିଶ୍ଚୟ ଖୋଜିବେ, ଜଣେ ବ୍ୟକ୍ତିକୁ ଖୋଜିବେ, ଯାହାକି ସେମାନଙ୍କ ପ୍ରପର୍ଟିକୁ ବିକିବା ପାଇଁ ଏବଂ ଶୀଘ୍ର କିଣିବାକୁ ଚେଷ୍ଟା କରନ୍ତୁ। ସାତରେ ହେଉଛି, ଏକ୍ସପିରିଏନ୍ସ ପ୍ରପର୍ଟି ହୋମ୍ ମ୍ୟାନେଜରର ସର୍ବଦା ଏହି ଲୋକକୁ, ଏହି ବ୍ୟକ୍ତିକୁ ଖୋଜୁଥାନ୍ତୁ, କାରଣ ଇଏ ମଧ୍ୟ ବହୁତ ହେଲ୍ପ କରିବେ। ଏହି ମ୍ୟାନେଜର ମଧ୍ୟ, ଏମାନଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଥାଏ। ଏମାନେ ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଏବଂ ଆଠରେ ହେଉଛି, ଯେତେବେଳେ ଆପଣଙ୍କ ଦରକାର ହେବ ପ୍ରପର୍ଟି ସେଲ୍ କରିବା ପାଇଁ, କେବେ ପଛାନ୍ତୁ ନାହିଁ ଏବଂ ପ୍ରିପେୟାର ରୁହନ୍ତୁ ପ୍ରପର୍ଟିକୁ ବିକ୍ରି କରିବା ପାଇଁ ଭଲ ମୁନାଫାରେ। ତ ଇଏ ଥିଲା ରିଏଲ୍ ଇଷ୍ଟେଟ୍ର କିଛି ଜ୍ଞାନ। ତେଣୁକରି ଆପଣଙ୍କୁ ଏ ଜ୍ଞାନ ପଇସା ଆପଣଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ କିଛି ବାହାରକୁ ଆସିବା ପରେ ବି ହେଇପାରେ କି ନ ବି ହେଇପାରେ, କାରଣ ଆମ ଡାଇରେକ୍ଟ ମଧ୍ୟ ପାର୍ଟନରସିପ୍ କରିକି, ଭଲ ପାର୍ଟନରସିପ୍ କରିକି ଏବଂ ଭଲ ଜ୍ଞାନ ଅର୍ଜନ କରିକି ଆପଣ ହୋମ୍ ଲୋନ୍ ମଧ୍ୟ ନେଇକି ଏଇସବୁ କରିପାରିବେ, ଯଦି ଆପଣ ମୁଣ୍ଡ ଖେଳାଇ ପାରିବେ। ତ ଧନ୍ୟବାଦ ବନ୍ଧୁଗଣ, ଏହା ଥିଲା ରିଏଲ୍ ଇଷ୍ଟେଟ୍ର କିଛି ଜ୍ଞାନ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।